ଆଜ୍ଞା ଆରଏମସି ର ତିରପାଲ ଦେଲେ କାଇଁ କାମ ଦେବା ଆଜ୍ଞା, ଯେନ୍ତେ ବର୍ଷା ହେଇଛେ ଆସିକରି ଦେଖୁଁ, ଆପଣ ଖାଲି ରହିଛନ୍ ଉପରେ ବସିକରି କେନ୍ତା ତିରପାଲଟା କେନ୍ତା ଧୁକା ପବନରେ ଉଡ଼େଇ ନେଇଛେ, ଆଉ କେନ୍ତା 1500 ପକେଟ ଆଜ୍ଞା ଆମର ଇନୁ ସୁବନପାଲି ମଣ୍ଡିର ସବୁ ଭିଜି ଯାଇଛେ, ଏତକି ଉପରେ ଅଛନ୍ ଯେ ଆଜ୍ଞା ଆପଣ ଟିକେ ଆଖି ଖୁଲିକରି ଦେଖୁଁ, ଆମର ମଣ୍ଡି ମଣ୍ଡିକି ଆସୁଁ, ଚାଷୀମାନଙ୍କର ସୁବିଧା ଅସୁବିଧା ଦେଖୁଁ, କେତେ ଦୁର୍ଦିନରେ ରହୁଛନ୍ ଯେ, ଆମେ ଭୋଟ ଦଉଛୁଁ ଆପଣଙ୍କୁ ମାନଙ୍କୁ କାହିଁକି ଦଉଛୁଁ ଭୋଟ, ଆମର ସୁବିଧା କରବାଲେ, କିନ୍ତୁ ଆପଣମାନେ ଆମର ଟୁକନ ଲ୍ୟାବ୍ସ ହଜାର ହଜାର ଆମ ଜମନ କିରା ଇଆଡ଼େ କୁଚିଣ୍ଡା ସବ ଡିଭିଜନରେ ହଜାର ହଜାର ମଣ୍ଡିରେ ଧାନ ପଡ଼ିଛେ, କିନ୍ତୁ ଆପଣମାନେ ତାର କାଣ ନିରାକର କରୁଛନ୍ କେ, କିଛି ନାଇଁ କରବାର, ଆମର ଲ୍ୟାବ୍ସ ଟୁକନଟା ଦଉଁ ତା ତୁରନ୍ତ ଧାନ ନଉ, ନହେଲେ ଚାଷୀମାନଙ୍କର ଧୈର୍ଯ୍ୟ ପୁରା ଟୁଟିଯିବା ଆଜ୍ଞା ସୀମା, ହେତେବେଲେ ଆମେ ଆପଣମାନେ କେହି କିଛି କହିବେନି, ଚାଷୀମାନେ ଆମର ଧୈର୍ଯ୍ୟର ପରୀକ୍ଷା ନି ନଉ।